ଲେଖେ ବିଭାଗୀୟ ବିଜୁଳି ଅଧିକାରୀ ଟାଟା टाटा ବିଷୟରେ ପକା ବଥବିରା ଘିମିରି ଦେହରେ ଜାଗା ନାହିଁ କାହାରି ବିଷୟରେ ପକା ମହାଶୟ ଲେଖିବାର କାରଣ ଏହିକି ଯେ ଆପଣଙ୍କ ବିଜୁଳି ଧାକୁ ଧାକୁ ଆମ ଜୀବନ ହେଲାଣି ଫାକୁ ଫାକୁ ଦେଖିଲୁ ଆଜ୍ଞା ଛୁଆଙ୍କ ଦେହରେ ବିରା ଆଉ ଘିମିରିରେ ଜାଗା ନାହିଁ ଆଜ୍ଞା ମୋ ପିଚାରେ 2ଟି ବଥ ହେଇଛି ଲାଗୁଛି ନୂଆ ପାଣି ପଇଲେ ପାଚିବ ଆପଣଙ୍କର ଧାକୁ ଧାକୁ କରେଣ୍ଟରେ ମୋ ପଙ୍ଖାର 13ଟି କ୍ୟାପାସିଟର ଗଲାଣି ଆଜ୍ଞା ସୂର୍ଯ୍ୟଙ୍କ ତାପରେ ମଣିଷ ଦେହରୁ ବାହାରୁଛି ଝାଳ ସାଙ୍ଗରେ ନାଳ ଆଉ ତମ ଟାଟା ବାଲା ଯୋଉ କରେଣ୍ଟ ଦଉଛ ଧାକୁ ଧାକୁ କରେଣ୍ଟ ଏଟାରେ ମଣିଷ ବଞ୍ଚିବ ବାଳ ଏଟା ଇତିରେ ପକେଇ ଗୋଳା ଯେମିତି ହାଡରେ ବାଜି ଇତି